ରେବତୀ ବିଭା ଏଥୁ ଅନ୍ତରେ ପରୀକ୍ଷ ନାମେ ନୃପମଣି ଶୁକ ମୁନିଙ୍କୁ ପଚାରେ କୋମଳରେ ବାଣୀ ହରିବଂଶ ପୁରାଣ ଏ ଅତି ପୁଣ୍ୟମୟ ପାପାଧି ମହାପାତକ ଶୁଣି ଜୀବ କ୍ଷୟେ ରୁକ୍ମିଣୀ ବିଭା ଶୁଣିଲି ଆହେତ ପଚାରି ରେବତୀର ବିଭା ମୋତେ କହିବା ବିଚାରି ସେ କଥା ଶୁଣିବା ପାଇଁ ବଳେ ମୋର ଶ୍ରଦ୍ଧା ଖଣ୍ଡିବି ଦୁଷ୍କୃତ ମାନ ଅଙ୍ଗୁ ଜୀବ ବାଧା ଦ୍ୱାପରେ ମହାଭାରତ କରିବାର ପାଇଁ ହରିହର ଜାତ ହେଲେ ରାମକୃଷ୍ଣ ହୋଇ ଲକ୍ଷ୍ମୀ ପାର୍ବତୀ ବେନି ଯେ ୟାଙ୍କ ପ୍ରିୟବତୀ ଦ୍ୱାପରେ ରୂପ ହୋଇଲେ ରୁକ୍ମିଣୀ ରେବତୀ ରୁକ୍ମିଣୀ ଦେବୀ ପ୍ରତ୍ୟକ୍ଷେ ଅଟଇ ଚଞ୍ଚଳା ରେବତୀ ଦେବୀ ପ୍ରତ୍ୟକ୍ଷେ ଅଟଇ ହିଙ୍ଗୁଳା ଆଦ୍ୟହୁଁ ବିଧାତା ଅଛି ନିର୍ମାଣ କରି ଏତେ ବୋଲି ପ୍ରଣିପାତ ହେଲେ ଦଣ୍ଡଧାରୀ ରାଜାର ଅତି ନିର୍ମଳ ଜାଣି ପାରିଚିତ ପୁରାଣ ପୁସ୍ତକ ଫେଡ଼ି ବିଜ୍ଞ ତପବନ୍ତ ବୋଇଲେ କ ଶୁଣ ତୁମ୍ଭ ସୁଭଦ୍ରାର ନାତି ଅତି ଭାଗ୍ୟେ ଭାଗବତ ପୁରାଣର କୀର୍ତ୍ତି ରାମାୟଣ ଗ୍ରନ୍ଥ ଆଦ୍ୟ କାଣ୍ଡର ଚରିତ ବଶିଷ୍ଠ ମୁଖରୁ ଯାହା ଶୁଣିଛୁ ଦନ୍ତ ଆଦି ବଂଶେ ଜନମିଲେ ଦେବ ନାରାୟଣ ଆପଣା ଅଙ୍ଗକୁ ଆପେ କରିଲେ ନିର୍ମାଣ ଗାୟତ୍ରୀ ନାମରେ ତହୁଁ କନ୍ୟା ହେଲା ଜାତ ଆପଣା ଅଙ୍ଗରୁ ସ୍ୱାମୀ କରିଲେ ସମ୍ଭୂତ କାକ ନାମେ ନିଦ୍ରାକୁ ସେ କଲେ ଉତ୍ତପତି ବେଦମାତା କପିଳା ସେ ତହୁଁରୁ ସମ୍ଭୂତି କପିଳାର ଯହୁଁ ଜାତ ହୋଇଲେ ନନ୍ଦିନୀ ଦିନୁ ଦିନୁ ସ୍ନେହ ତାଙ୍କୁ କରନ୍ତି ଜନନୀ ଈଶ୍ୱରଙ୍କର ବୃଷଭ କପିଳା ସେ ଥିଲା ଚରି ଯିବା ବେଳେ ନେତ୍ରେ ନନ୍ଦିନୀ ଦେଖିଲା ଉଭୟଙ୍କ ଅନୁମତେ ଏକ ସଙ୍ଗେ ହେଲେ ଗୋକର୍ଣ୍ଣ ମହିଷୀ ତାଙ୍କ ଠାରୁ ଜନମିଲେ ପ୍ରଚେତା ମୁନିଙ୍କ କନ୍ୟା ନାମ ହୈମବତୀ ତାହାକୁ ବିବାହ ହେଲେ ସେ ଗୋକର୍ଣ୍ଣ ଜ୍ୟୋତି ବୈଦେହ ନାମରେ ଋଷି ହେଲେ ତହୁଁ ଜାତ ମନ୍ତ୍ର ବଳେ ସାଧିଲେ ସେ ପୃଥ୍ୱୀ ନବସାଧ ବଡ଼ ବିଚକ୍ଷଣ ସେହୁ ଅଟେ ମହାଜ୍ୟୋତି ଭୂତ ଭବିଷ୍ୟତ ବାର୍ତ୍ତା ଭଲେ ସେ ଜାଣନ୍ତି ମୈଥିଳ ନାମରେ ଜାଣ ତାଙ୍କର ନନ୍ଦନ ନବଖଣ୍ଡ ମେଦିନୀରେ ଅଧିକାରୀ ପୁଣ ସୂର୍ଯ୍ୟ ବଂଶେ ଜାତ ସୋମ ବଂଶ ନରପତି ନବଦ୍ୱୀପ ଦାନ ଦେଲା ହୋଇ ତ ସମତି ରଥ ଗଜ ଅଶ୍ୱଧନ ଭଣ୍ଡାର ସହିତେ ଦଣ୍ଡ ସିଂହାସନ ଛତ୍ର ରାଜବିଧି ଯେତେ ସମସ୍ତ ପୃଥିବୀ ଦାନ ଘେନି ମୁନିବର ଇନ୍ଦ୍ର ପରାଏ ସମ୍ପଦ ପାଇ ଅଗୋଚର ମିଥିଳା କଟକ ସେହୁ ଆପଣେ ଭିଆଇ ସମୟେ ନୃପତି ହେଲା ଛତ୍ରାଦି ଧରାଇ ମିଥିଳାର ପାଟ ବଂଶୀ ସ୍ତ୍ରୀ ମାୟାବତୀ ତାହାଙ୍କ ଗର୍ଭୁ ଜନ୍ମିଲେ ଖାଣ୍ଡିକ ସୁମତି ସେହି ମିଥିଳା ନଗରେ ହେଲେ ମହାରାଜା ସାଧନ୍ତି ଅଷ୍ଟାଙ୍ଗ ଯୋଗ ପାଳି ଜନ ପ୍ରଜା ଅଚଳାଚଳ ସମ୍ପଦ ହୋଇଲା ତାହାରି ଚତୁର୍ଦଶ ଲୋକେ ତାଙ୍କୁ ନାହିଁ ସମସରି ଧର୍ମବନ୍ତ ତପବନ୍ତ ଗୁଣବନ୍ତ ବଳି ବ୍ରହ୍ମଲୋକ ପରିଜାନ୍ତେ ମହିମା ଉଗୁଳି ଅଙ୍ଗୁଳି ନାମରେ ଭାର୍ଯ୍ୟା ଅଟେ ତାହାଙ୍କର ଜନକ ରୈବତ ନାମ ପୁତ୍ର ସେ ତାଙ୍କର ଜନକ ପ୍ରତ୍ୟକ୍ଷ ଜାଣି ଅଟନ୍ତି ଅନାଦି ରୈବତ ପୁତ୍ର ସାକ୍ଷାତେ ଅଟେ ଜୟ ଭେଦି
ଖାଣ୍ଡିକ ଋଷି ସମୟେ ଦେହ ତ୍ୟାଗ କଲେ, ପୁତ୍ରକୁ ରାଜ୍ୟ ଦେଇଣ ସ୍ୱର୍ଗକୁ ସେ ଗଲେ। ନବଦ୍ୱୀପ ମେଦିନୀକୁ ବାଣ୍ଟି ଦୁଇ ଭାଗେ, ଦୁଇ ପୁତ୍ର ରାଜା କଲେ ଅତ୍ୟନ୍ତ ସରାଗେ। ଜନକ ନାମେ ମହର୍ଷି ଅଟେ ଜ୍ୟେଷ୍ଠ ପୁତ୍ର, ମିଥିଳା କଟକେ ତାକୁ ଧରାଇଲେ ଛତ୍ର। ବଢ଼ାଇ ବିଚକ୍ଷଣତା ଗରିଷ୍ଠ ମହିମା, ମେରୁର ନିକଟେ ଜାଣ ଏହାଙ୍କର ସୀମା। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗୀ ମହାଯୋଗ ଜ୍ଞାତା, ଅଷ୍ଟବଧି ନାଟକର ଅଟେ ସେହୁ ବେତା। ଅକ୍ଷୟ ଅଜରାମର ଅଟେ ତା ଶରୀର, କୋଟି କୋଟି କାମ ତାକୁ ନୁହେଁ ପଟାନ୍ତର। ଲକ୍ଷେ 95 ସହସ୍ର ଜନକର ସୁତ, ସମସ୍ତେ ଧନବନ୍ତ ଯେ ମହାସୁରବନ୍ତ। କୋଟିଏ ଲକ୍ଷ୍ମୀ ଖଟନ୍ତି ଯାହାଙ୍କର ବୋଲେ, ଦିବସେ ଗଣିତା ୟାକୁ କୋଟି ଇନ୍ଦ୍ର ଗଲେ। କହନ୍ତେଣ ନ ସରଇ ଜନକର ଗୁଣ, କଳ୍ପ କଳ୍ପାନ୍ତରେ ଯାର ନାହିଟି ମରଣ। ମିଥିଳା ନାମେ କଟକେ ହେଲା ସେହି ରାଜା, ଅତି ଆନନ୍ଦେ ଖଟିଲେ ସର୍ବଜନ ପ୍ରଜା। ସମଏକ ଯାଗ କଲେ ସେହି ଦଣ୍ଡଧାରୀ, ତହୁଁ କନ୍ୟାଏ ଜନ୍ମିଲା ଅତି ସୁକୁମାରୀ। ରୂପ ଦେଖିଣ ସମସ୍ତେ ସନ୍ତୋଷ ହୋଇଲେ, ସାତ ବୋଲି ସେ କନ୍ୟାର ନାମ ଗୋଟି ଦେଲେ। ଜନକର ପଞ୍ଚଭୂତ ଆତ୍ମା ସେ କୁମାରୀ, ଅନେକ ଯତ୍ନେ ପାଳନ କଲେ ଦଣ୍ଡଧାରୀ। 18 ମନୁ ବୟସୀ ବାଳୁତ ଜେଜେମା, ପ୍ରତ୍ୟକ୍ଷରେ ମହାଲକ୍ଷ୍ମୀ ଅଟେ ସେହି ବାମା। ସ୍ନେହରେ ଜନକ ତାକୁ ନ କରନ୍ତି ବିଭା, ଖେଳଇ ବାଳୁତ କନ୍ୟା ନୋହେ ନବଯୁବା। ସୁକ ବୋଇଲେ ହେ ଶୁଣ ପରୀକ୍ଷିତ ରାଏ, ଇତି ଶ୍ରୀ ହରିବଂଶ ଗ୍ରନ୍ଥ ପୁଣ୍ୟମୟେ। କନିଷ୍ଠ ପୁତ୍ର ରୈବତ ନାମେ ଦଣ୍ଡଧାରୀ, ମେରୁ ପଶ୍ଚିମ ଭାଗରେ ହେଲେ ଅଧିକାରୀ। ମହେନ୍ଦ୍ରଗିରି ନିକଟେ ରୈବତ ପର୍ବତ, ସେହିଠାରେ ମହାରାଜା ଧରେ ଦଣ୍ଡ ଛତ୍ର। ପଶ୍ଚିମ ସମୁଦ୍ର ଜିଣି ଅଟେ ସେହୁ ଭୂମି, ଧଇଲେ କଦଣ୍ଡ ଛତ୍ର ଅଭିଷେକ ଘେନି। ଜନକ ଠାରୁ ସେହି ଯେ ଅଟଇ ସୁଦକ୍ଷ, ଅକ୍ଷୟ ଅଜରାମର ପୁଣି ରଣ ଦକ୍ଷ। ଧନବନ୍ତ ବଳବନ୍ତ ଧର୍ମଶୀଳ ସେହି, କଳ୍ପ କଳ୍ପାନ୍ତରେ ପରମ ଯୋଗୀ ରୂପ ଧ୍ୟାଇ। ରାଜ୍ୟ ଭୋଗ କରଇ ସେ ହୋଇ ଜଗ ଜିତା, ଜନକ ଭାଇ ଯାହାର ଗାଣ୍ଡି ବଜା ପିତା। କ୍ଷତ୍ରି ବୃତ୍ତେ ନିପୁଣ ସେ ଅଟେ ମହିପାଳ, ଏକାକେ ସାଧିଲା ସେହୁ ସ୍ୱର୍ଗାଦି ପାତାଳ। ଶକବତୀ ନାମେ ତାର ଭାରି ଯା ଅଟଇ, ସୁଲକ୍ଷଣୀ ନାରୀ ସେହୁ ତ୍ରିପୁର ମୋହଇ। ସର୍ବଗୁଣେ ସୁଲକ୍ଷଣ ତାହାର କୁମର, ସମସ୍ତେ ଖଟିଥାନ୍ତି ନୃପତି ପାଶର। ଯାଜନ ଯଜନ ଆଉ ଅଧ୍ୟପନ ବିଧି, ଜଣେ ଜଣେ ପୁତ୍ର ମାନେ କରି ସବୁ ବୁଦ୍ଧି। ରଥ ଗଜ ସ୍ୱପଦାତିକ ପ୍ରମାଣ, ଅଳକାପୁର ପରାଏ ଦିଶେ ଶୋଭାମାନ। ରୈବତ ନରପତି ଯେ ଜନକ ପଛରେ, ଜାଗ କରାଇଲେ ଗଙ୍ଗା ପଶ୍ଚିମ ପାଖରେ। ଜାଗ ଦେଖିବାକୁ ରାଜା ବରେ ଋଷିଗଣ, ସମସ୍ତ ମୁନି ମାନେ ଯେ କଲେ ଆଗମନ। ଆଚାର୍ଯ୍ୟ ବରଣ ହେଲେ ଦକ୍ଷ ପ୍ରଜାପତି, ମହାମନ୍ତ୍ର ପାଠ କରି ଦିଅନ୍ତି ଆହୁତି। ତିଳ ତଣ୍ଡୁଳ ସମିଧ ନଳେ ପକାଇ, ବ୍ରହ୍ମଲୋକ ପରିଜନ୍ତେ ତେଜ ବିକାଶଇ। ସେ ଅଗ୍ନିରୁ କନ୍ୟା ଏକ ହୋଇଲା ସଂଜାତ,
प्रत्यक्ष हिंगुळा सेहु जाण आदि मात सुकुमारी सुलक्षणी भुवन मोहिनी नाही पटांतर ताकु समग्र मेदिनी रैवत राजा ताहाकु स्नेहरे पाଳିले रैवती बोलिण तार नाम से रखिले बड़ई विचक्षणा से कन्या रूपवती दिग्विजय करिले तांकु संगरे नियंती भोजन शयने राजा अति स्नेह करे प्राणरु अधिक करी पाळे जतन रे ऐसन प्रकारे बहु जुग बही जाए रेवती को पालंती से रैवत राए समय के दुई भाई हेले भेटा भेटी दुहिंक कोले अछंती कन्या दुई गोटी दुई भाई विचार जे करंती ऐसन दोहि तांकु केउ लोक करिबा प्रदान अनळु संभूत ए जे लक्ष्मी उमा बेनी नाही पटांतर यांकु समग्र मेदिनी अनेक काल होइला हेले जनम समान वर न मिले हांक करम स्त्री एक हेले पुणी पुरुष एक अछि जन्म होइले जान मरण रहिछि रात्रे को होइले पुणी दिवस एक होई पाप होइले क पुण पुषके अछई आगहु विधाता एहा निर्माण करिछि अवश्य कन्या काहाकु देबा नेई जाति देवे बाळु तटंती जुवती नुहंती जुवती दूषिता हेले कुल नाश जाती झियो घियो बेभारे तो संभाली नुहई न विचारी कार्य कले आपे नाश जाई केते काल दुही ताकु संभाली नथिबा समकक्षे बर खोजी याकु विभा देवा ऐसन विचारी दुहे धाता पासे गले विनय कर जोड़िण एमंत बोइले भोदेव पिता तुम्भे तो जगत करता निहंता विहंता पुंस अट विष पिता प्राणी को वेदना तुम्भे आपे जान भोले अघटन घटन जे हुए तुम्भ बोले आंभर एक कन्या दुई सीताया रेवती एहांक सदृश्य वीर केउठी अछंती ब्रह्मा बोइले जनक रैवतकु चाही तुम्भ दुही तार योग्य वर भवे नाही प्रत्यक्ष लक्ष्मी पार्वती देवी अवतार एहांक गर्भरे अछि विश्वभारा भर अनादि देवी एहि जे त्रिदशर मात साक्षातरे अन्नपूर्ण मुकतिर पथ तुम्भे दुहे निस्तरिल दुही तांक जोगे लेइटी निज नबरे जाओ एबे बेगे आउ एहांक निमन्ते आरत जे नुह एतत वारता आंभ ठारू शुणी जाओ स्वयंभुव मनु एक स्तरी गंडा जीव तदंते स्वरोचि मनु प्रवेश होइब वैवस्वत मनु एक स्तरी गंडा अन्ते नारायण अवतार ए मंच जगते वैकुंठपुर तेजी देव नारायण सूर्यवंशे अवतार होइबे कपूर्ण दशरथ राजा पुत्र रामचंद्र रूपे अयोध्यारे जात हेबे सेहु जम्बू द्वीपे मुनि मानकर जाग रखिबार पाई विश्वामित्र मुनि रामे आनिबे को जाई तुम्भे कन्या पाई करिथिब स्वयंवर अवहेळे धनु गोटी भांगिबे से वीर सीता तुम्भर बरिब तांकु माला देई एही कथा गोटी तुम्भे थिबटी चितोई तदंते केते कालरे होइब द्वापर गोपेनंद गृहे राम कृष्ण अवतार हरिहर एक आत्मा अटंती से दुई धरणीर भारा भर उश्वासिबे सेही
ବଳରାମ ରୂପେ ଜାତ ହେବେ ପଶୁପତି, ତାହାଙ୍କୁ ବିଭା କରିବ ତୁମ୍ଭର ରେବତୀ। ଶୁକ ବୋଇଲେ କ ଶୁଣ ପରୀକ୍ଷିତ ରାଏ, ଏ ହରିବଂଶ ପୁରାଣ ଅତି ପୁଣ୍ୟମୟେ। ପବିତ୍ର ଗଙ୍ଗା ଜଳ ଏ ସୁମଧୁର ଗାଥା, କର୍ଣ୍ଣପୁଟକୁ ଅମୃତ ଏ ଅଟେ ଜାଣିଥା। ଏଥୁ ଅନ୍ତରେ ବ୍ରହ୍ମାଙ୍କ ଆଜ୍ଞା ଗୋଟି ପାଇ, ଜନକ ରୈବତ ଏ ନିଆସିତ ସହୋଇ। ସନ୍ଦେଶ ପାଇଣ ମନୁ ଫିଟି ଗଲା ଭ୍ରାନ୍ତି, ଦୁହେଁ ଦୁହି ତାକୁ ଘେନି ପୁରେ ପ୍ରବେଶନ୍ତି। ଏ ସନକ ପରକାରେ ଗଲା କେତେ ଦିନ, ତ୍ରେତା ଯୁଗେ ରାମଚନ୍ଦ୍ର ହେଲେ ଅବତୀର୍ଣ୍ଣ। ଦଶରଥର ନନ୍ଦନ ଅଜରାଜା ନାତି, ଅମଳାନ ସୂର୍ଯ୍ୟ ବଂଶେ ଶୁଦ୍ଧ ପୁତ ଜାତି। କୁଳଶୀଳ ଧର୍ମଶୀଳ ଜ୍ଞାନଶୀଳ ତିନି, ନାମ ଧରନ୍ତେ ପାତକ କ୍ଷୟ ଯାଏ ପୁଣି। ଜନକତା ଜାଣି ପାରି କଲେ ସ୍ୱୟଂବର, ସମଦଣ୍ଡେ ବିଜେ ତହୁଁ ବହୁ ନୃପବର। ହର କୋଦଣ୍ଡ କେହି ଯେ ନ ପାରିଲେ ତଳି, ରାବଣ କୁମ୍ଭକ ନଏ ସବୁ ଥିଲେ ମିଳି। ଦେବାସୁର ସହିତରେ ଗନ୍ଧର୍ବ ଆଦି, ପାତାଳପୁରେ ବାସୁକି ସ୍ୱର୍ଗେ ଜମ୍ବ ଭେଦି। ରଥି ମହାରଥୀ ଥିଲେ ବଳବନ୍ତା ମୂଳେ, କେହି ଭାଙ୍ଗି ନ ପାରିଲେ ଶିବ ଧନୁ ହେଳେ। ଏଡ଼େ ବଡ଼ ସଭାରେ ସେ ଦୈତ୍ୟ ଦର୍ପ ଗଞ୍ଜି, ଅବହେଳେ ରାମ ଧନୁ ବେନି ଖଣ୍ଡେ ଭାଳି। ଅବହେଳେ ରାମ ଧନୁ ବେନି ଖଣ୍ଡେ ଭାଜି, ଜନକ ମହର୍ଷି ଦେଖି ସନ୍ତୋଷ ହୋଇଲେ। ବ୍ରହ୍ମାଙ୍କ କହିବା କଥା ଘଟିଲା ଭାଳିଲେ, ମେଢ଼ର ଉପରେ ଥାଇ ଦେଖି ସେହି କଥା। ମାଳା ନେଇ ନ ବରିଲେ ଜନକ ଦୁହିତା, ବ୍ରହ୍ମ ଋଷି ନାଗ ଋଷି ରାଜ ଋଷି ଥିଲେ। ଶ୍ରୀରାମ ସୀତାଙ୍କୁ ତହିଁ ବିଭା କରାଇଲେ, ତହିଁ କେତେକ ଦିନରେ ହୋଇଲା ଦ୍ୱାପର। ଯଦୁବଂଶେ ରାମକୃଷ୍ଣ ହେଲେ ଅବତାର, ଅଷ୍ଟବର୍ଷ ପର୍ଯ୍ୟନ୍ତେ ନନ୍ଦ ଘରେ ଥିଲେ। କଂସ କୁମାରୀ ଆଶିଣ ମଥୁରା ରହିଲେ, ତହିଁ କେତେ ଦିନ ରହି ପିତୃଭୂମି ବୋଲି। ଜରାର ଭୟ ଅଇଲେ ପୁଣ କୁଶସ୍ଥଳୀ, ସ୍ୱର୍ଣ୍ଣମୟ ଦ୍ୱାରକାରେ ରହିଲେ ସକଳ। ସାତ ବଂଶ ଯାଦବ ହେ ଚୌରାର ଶିବଳ, ଅପାର ପର ସମୃଦ୍ଧି କହି ତକେ ପାରି। ବାରସତୀ ପୁର ତାକୁ ନୁହେଁ ସମସରି, ଅଚିନ୍ତେ ଯାଦବ ମାନେ ଥାନ୍ତି ତହିଁ ସୁଖେ। ଧନବନ୍ତ ବଳବନ୍ତ ବିଦ୍ୟାବନ୍ତ ଏକେ, ବହୁ କିରତି ଶୁଭିଲା ସକଳ ମେଦିନୀ। ଦ୍ୱାରକାରେ ଅବତାର ରାମକୃଷ୍ଣ ବେନି, ଦ୍ୱାରକାପୁରର ଭାରା କରିବେ ଉଶ୍ୱାସ। ସୁଜନଙ୍କୁ ପାଳି ଦୁଷ୍ଟ କରିବେ ବିନାଶ, ରୈବତ ରାଜା ଏହା ପାଇଣ ବାରତା। ନାରଦଙ୍କୁ ପୁଛା କଲେ ଏକାନ୍ତର କଥା, ନାରଦ ବୋଇଲେ ତୁମ୍ଭେ ଶୁଣ ରୈବତ। ପନଗ ନାରାୟଣ ଯେ ଗୋପେ ହେଲେ ଜାତ, ଏ ତୋହର ପ୍ରିୟବତୀ ଦୁହିତାରେ ବତୀ। ସର୍ବଶୁଭେ ବିଭାତାକୁ କର ଶୀଘ୍ର ଗତି, ଆଗହୁଁ ବିଧାତା ତୋତେ ଯାହାଛନ୍ତି କହି। ବିଚାରିଣ କାର୍ଯ୍ୟ କର ସେ କଥା ଚିତୋଇ, ରୈବତ ବୋଇଲା ମୁନି ଅଛି ତାହା ଜାଣି। ବିଧାତା କହିଲା ଦିନୁ ଅଛୁ ଦିନ ଗଣି, ଶଙ୍କୁନ ପୁରନ୍ତେ ଏବେ ଆସି ହେଲା ଭେଟ। ଏତେ କାଳରେ ତୁଟିଲା ଆଶିଣ ସଙ୍କଟ, ଏତେ ବୋଲି ରୈବତ ଭିତରେ ପଶିଲେ। ପୁତ୍ରଙ୍କୁ ବସାଇ ସର୍ବବୃତ୍ତାନ୍ତ କହିଲେ, ରେବତୀ ବିବାହ ଶୁଣି ସର୍ବେ ଆନନ୍ଦିତ। ବଳଦେବଙ୍କୁ ବିଭା ହୋଇଲେ ନିୟତ, ଯାବତ ବିଭା ଯୋଗାଡ଼ ଯେତେ ବିଧି ଦ୍ରବ୍ୟ। ପାତ୍ର ମନ୍ତ୍ରୀ ବସି କରି ଭିଆଇଲେ ସର୍ବ, ଧନ ବସ୍ତ୍ର ଅଳଙ୍କାର ଯୌତୁକ ବିଧି। ଦାସୀ ମୈଷୀ ଗଜ ଆଦି ନାନାଦି ସମୃଦ୍ଧି,
ଖଡୁଗରା ହୀରା ନୀଳା ସ୍ୱାଦି ସହିତେ ବେଦଶାସ୍ତ୍ର ପ୍ରମାଣରେ ଯୋଗାଡ଼ାଦି ଯେତେ ସକଳ ସମ୍ଭାର ଘେନି ରହିବ ତରାଏ ଦିନ ଅନୁକୂଳେ ସମଦଣ୍ଡ ଘେନି ଯାଏ ପାତ୍ର ମନ୍ତ୍ରୀ ପୁରୋହିତ ଦାସୀ ପରିବାରୀ ରାଜାଙ୍କ ସଙ୍ଗତେ ବିଜେ ହେଲେ ଯେ ଯାହାରି ରଥି ଅଶ୍ୱାରୋହୀ ପଦାତିକ ପ୍ରମାଣ ଫରି ଖଣ୍ଡା ବର୍ଚ୍ଛା ଆଦି ଆଉ ବଜ୍ରବାଣ ବିଳମ୍ବ ପାଟ ଛତ୍ର ଯେ ଆଳମ୍ବ ସହିତ ମେଘନାଦ ଡମ୍ବରୁ ଯେ ଉଦଣ୍ଡ ବହୁତ ଅଶଙ୍କର ହେ ସାରବ ଗଜ ଘଣ୍ଟା ଧ୍ୱନି ପାଦ ଭରେ କମ୍ପମାନ ସକଳ ମେଦିନୀ ଲେଙ୍କା ଲମ୍ବ ହତା ଖୁଣ୍ଟି ଆଦି ପଡ଼ିହାରି ଅଘ୍ରମିତ ବଳ ମୁଖେ କହିତ କେ ପାରି ନାନାବିଧ ସମ୍ଭବରେ ଶଗଡ଼ ଉପରେ ଥୋକାଏ ଭରିଲେ ନେଇ ରଥର ଭିତରେ ବିଚିତ୍ର ହାନ୍ଦୋଳା ଅଷ୍ଟରତନେ ନିର୍ମାଣୀ ମଗର ମୁହିଁ ଯେ ମେରୁ ରତ୍ନ ଷାଠି ବାଣୀ ଦେବାଙ୍ଗ ଝିନ ବସନ ଉପରାଣ ଦେଇ ରେବତୀଙ୍କୁ ନେଇ ବିଜେ କରାଇଲେ ତହିଁ ଝଡ଼ା ବାହୁଟିଆ ଚାଙ୍ଗୁଡ଼ାର ମୁଦୁସୁଲି ପାରୁଷରେ ଖଟିଲେ କସର୍ବେ ଆସି ମୂଳି କେ ଛତ୍ର ଧରିଛି କେହୁ ଚାମର ବିଞ୍ଚଣି କେ ରତ୍ନ ଝରିଲେ ରଖିଛନ୍ତି ବାସ ପାଣି କେ ଗନ୍ଧ ଚନ୍ଦନ ଘେନି କର୍ପୂର କସ୍ତୁରୀ କେ ଅଳପ ତାମ୍ବୁଳାଦି କରେଛନ୍ତି ଧରି କେ ଧୂପ କାଠି ଚାଙ୍ଗୁଡ଼ା ମାନ କରେ ଘେନି ଅଙ୍ଗେ ଚନ୍ଦନ ଲେପିଣ କେ ବଣ ତରୁଣୀ କେହୁ ପାନିଆ ଧରିଣ ମଣ୍ଡୁ ଅଛି ଗଭା କେ ଆଗେ ଦର୍ପଣ ଘେନି ହଉଛନ୍ତି ଉଭା ବାସ୍ତରୀ ନିଯୋଗ ଯେତେ ନାନା ମନ୍ତ୍ର ମାନ ଆଗ ପଛରେ ଧାମନ୍ତି ବହୁତ ସୈନ ପାଇକ ମାନେ ଆବୋରି ରାଉତର ବଳ ରାଉତେ ଆବୋରି ହୟ ଗଜାଦି ସକଳ ଗଜକୁ ଆବୋରି ରଥି ପଣେ ଯେ ରହିଲେ ଶୁଣ ପରୀକ୍ଷ ରାଜନ ଶ୍ରୀ ଶୁକ ବୋଇଲେ ରୈବ ତ ରାଜା ସମ୍ପଦ କହିତ କେ ପାରି ଗୋଟିଏ କ ଇନ୍ଦ୍ରପଦ ନୁହେଁ ତାକୁ ସାରି ନବଦ୍ୱୀପ ଭିତରେ ସେ କାମହିପାଳ ଯାହାତେ ଯେ ଆତ ଜାତ ମଞ୍ଚାଦି ସକଳ ଅଷ୍ଟନିଧି ନବ ନାଟକାଦି କିବା ନାହିଁ ଅନେକ ଶ୍ରଦ୍ଧାରେ ବତୀ ନନ୍ଦିନୀର ପାଇଁ ବହୁ ଯୁଗରୁ ସାଇତି ଥିଲା ରାଜ ଯେ ମା ସୁକୁମାରୀ ସୁଲକ୍ଷଣୀ ଅବିବାହୀ ବାମା ଦୁହିତାକୁ ଜନ୍ମ କରି ସେ ମହାରାଜନ ଦୁଃଖିତ ମନରେ ରହିଥାଏ ରାତ୍ର ଦିନ ବିଧାତା କହିବାରୁ ତ ପାଇଲା ସୁଯୋଗ କନ୍ୟା ପ୍ରଦାନ ନିମନ୍ତେ କରେ ଉଦଯୋଗ ମନ ମଧ୍ୟରେ ସେ ଶୁଭ ମଙ୍ଗଳ ବିଚାରି ରଥେ ବିଜେ କଲେ କନ୍ୟା କର୍ତ୍ତା ବେଶ ଧରି ଅନ୍ତରିକ୍ଷ ମାର୍ଗେ ଚଳି ଯାଏ ରହୁବର ସମଦଣ୍ଡ ଘେନି ରାଜା ଚଳେ ଧାତିକାର ବାଜଇ ଢୋଲ ଟମକ ମହୁରୀ ନିଶାଣ କେ ମାରେ ଚରଖି ବାଣ ବୈରଖ ବାଣ ସିଙ୍ଗାବୀର କାହାଳି ଯେ ଉପାଙ୍ଗ ମହୁରୀ ଡାଳ କଂସାଳ ମୃଦଙ୍ଗ ପଟହ ଦୋଷରୀ ତାଳ କଂସାଳ ମୃଦଙ୍ଗ ପଟହ ଦୋଷରୀ ଏସନ ମଜାଇ ସେହୁ ଯାଆନ୍ତି ସକଳେ ମେଷ ମାସ କୃଷ୍ଣ ପକ୍ଷ ଅର୍କ ବାର ବେଳେ ମୂଳା ନାମରେ ନକ୍ଷତ୍ର ଅଟେ ସେ ଦିନର ଚଳି ଯାନ୍ତି ସମାରୋହେ ସଇନି ରାଜାର ପାଦ ଭରେ କମ୍ପମାନ ହୁଏ ବସୁନ୍ଧରୀ ପାଦୁକା ମନ୍ତ୍ର ବଳରେ ଚଳନ୍ତି ଯେ ଝାରି ପ୍ରଥମ ଦିବସେ ପକ୍ଷ ଦ୍ୱୀପରେ ରହିଲେ ରନ୍ଧନ ଭୋଜନ ସାରି ରାତ୍ରେ ନିଦ୍ରା ଗଲେ ତହୁଁ ପ୍ରଭାତ ସମୟେ ଚଳାଇଲେ ଥାଟ ଜମ୍ବୁଦ୍ୱୀପରେ ଯାଇଣ ହୋଇଲେ କଭେଟ ଯମୁନା ନଦୀ ସେଠାରେ ଯାଉଅଛି ବହି ଯୋଜନ ଯାଏ ଉତ୍ତର ବାହିନୀ ସେ ହୋଇ
ସେଦିନ ରହିଲେ ଯାଇ ସର୍ବେ ନଦୀ କୂଳେ ଆନନ୍ଦ ମନ ହୋଇଣ ଅତ୍ୟନ୍ତ ନିଶ୍ଚଳେ। ଶ୍ଵେତଗିରି ବୋଲି କରି ପର୍ବତେକ ସଞ୍ଚ 10 ଯୋଜନ ପ୍ରତି ସେ ଅତିଶୟ ଉଚ୍ଚ। ତହିଁ ତଳରେ ଅମର ନାମେ କାନନ ଆଡ଼ ଦୀର୍ଘ ପ୍ରତିରେ ସେ ସତେକ ଯୋଜନ। ଅପୂର୍ବତରୁଏ ଛନ୍ତି ତୋଟାର ଭିତରେ ନନ୍ଦନ କାନନୁ ଧାତା ରୋପିଛି ଯତ୍ନରେ। ଫଳନ୍ତି ତରୁ ବରର ଅତ୍ୟନ୍ତ ଶୋଭା ବୃକ୍ଷ ଅଗ୍ରକୁ ଚାହିଁଲେ ଖସି ପଡ଼େ ଗଭା। ଧାଡ଼ି ଧାଡ଼ି ରେଖା ରେଖା ହୋଇ ପନ୍ତି ପନ୍ତି ଲଳିତ ଲବଙ୍ଗଲତା ଶୋଭାକୁ ପାନ୍ତି। ଋତୁ ପ୍ରସଙ୍ଗ କାଳରେ ବୃକ୍ଷଙ୍କ ଉପରେ ନାନା ପକ୍ଷୀ କ୍ରୀଡ଼ନ୍ତି ଅତି ମତ ଭରେ। ପର୍ବତର ତଳେ ନଦୀ ତୀରେ ଦିବ୍ୟ ତୋଟା ଲକ୍ଷେ ମାଡ଼ ସୋନେ ଗଢ଼ା ଚଉରା ଗୋଟା ଗୋଟା। ସେହି ତୋଟାରେ ରହିଲେ ରହିବ ତରାଏ ସ୍ୱର୍ଗରେ ଥାଇ ଦେଖନ୍ତି ସର୍ବଦେବତାଏ। ଏସନ ସମୟ ଯାଇ ଦ୍ୱାରାବତୀ ପୁରେ ନାରଦ ପ୍ରବେଶ ହେଲେ ସୁଧର୍ମା ସଭାରେ। ହସ୍ତେ ଦଣ୍ଡ କମଣ୍ଡଳୁ କାଖେ କୁଶ ବିଡ଼ି ସ୍ୱାହାଦେବ କାଣ୍ଡି ଧୋତି ଉତ୍ତରୀୟ ପଡ଼ି। ମନ ପବନ ଯାନରେ ଚଢ଼ି ମହାମୁନି ରୁଦ୍ରାକ୍ଷମାଳା ଭୂଷଣ ସ୍ୱାହା ଯେ ପ୍ରେକ୍ଷଣୀ। ମଥାରେ ପିଙ୍ଗଳ ଜଟା ବନରେ କୁଣ୍ଡଳ ନିର୍ମଳ ଗଗନ ଯେନେ ଚନ୍ଦ୍ରମା ମଣ୍ଡଳ। ଅଙ୍ଗରେ ଶୋଭେ କପିଳା ମକର ବିଭୂତି ଆବର ସ୍ୱଭାବନ ଯେ କୌଶେୟର ଧୋତି। ଏସନ ସଞ୍ଜାତେ ଆସି ମିଳି ମୁନିବର ଦେଖି କରି ରାମକୃଷ୍ଣ କଲେ ନମସ୍କାର। ଉଗ୍ରସେନ ଆଦି କରି ସର୍ବଯଦୁ ବଳ ମୁନିପାଦେ ନମସ୍କାର କରିଲେ ସକଳ। ସୁବର୍ଣ୍ଣ ସିଂହାସନରେ ବସାଇଲେ ନେଇ କଲ୍ୟାଣ ବାଞ୍ଛା କରନ୍ତି ମହାତପୀ ସାଇ। ସାମବେଦ ପଢ଼ି ମୁଖେ କଲ୍ୟାଣ କରିଲେ ଏକ ଗୋଟି ବାର୍ତ୍ତା ଆମ୍ଭେ ପାଇଲୁ ବୋଇଲେ। ଭୋ ଦେବ କାମ ପାଳ ତୁ ପ୍ରଭୁ ଅନ୍ତର୍ଯ୍ୟାମୀ ତୁହି କି ନ ଜାଣୁ ତୋତେ କହିବା କି ସ୍ୱାମୀ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚୌଖାନି ବିଶ୍ୱ ସଂସାରକୁ ତହିଁ ସୃଜିଅଛୁ ପୁଣି। ନିହନ୍ତା ବିହନ୍ତା ନାଥ ପୁଂସ ଆଦି ମୂଳ ରୂପରେଖ ବିବର୍ଜିତ ନାହିଁ ଶୂନ୍ୟ ଠୁଳ। ପଶ୍ଚିମ ଦେଶ ରୈବତ ନାମରେ ରାଜନ ଜନକର ଭ୍ରାତ ସେହି ଧାମକ ସୁଜାଣ। ରେବତୀ ନାମେ ଦୁହିତା ତାର ଏକ ଅଛି ସୁକୁମାରୀ ସୁଲକ୍ଷଣୀ ସୁନ୍ଦରୀ ମୃଗାକ୍ଷୀ। ଅନେକ ଯୁଗ ଯୁଗାନ୍ତ ପୁଣି ବହିଗଲା ସ୍ନେହ ଭରେ ପିତା ତାକୁ ବିବାହ ନ ଦେଲା। ନ ପାଇଲା ବର ଅନୁରୂପେ ସପ୍ତଦ୍ୱୀପେ ସନ୍ଦେଶ ବାର୍ତ୍ତା ପାଇଲା ବ୍ରହ୍ମାଙ୍କ ସମୀପେ। ସେଦିନ ଜାଣ ରହିଲା ଦିନ ଗଣି ଚାହିଁ ଯତ୍ନେ ପ୍ରତିପାଳି ଅଛି ତୁମ୍ଭ ବିଭା ପାଇଁ। ଜ୍ୟେଷ୍ଠ ଭାଇର ଦୁହିତା ସୀତା ନାମେ ଥିଲା ତ୍ରେତୟା ଯୁଗେ ତାହାକୁ ରାମ ବିଭା ହେଲା। ଏବେ ଦ୍ୱାପର ଯୁଗ ହେଲା ଉପଗତ ବେଦ ହୁଁ ବୋଲୁଛି ତୁମ୍ଭେ ରେବତୀର ନାଥ। ଦୁହିତାଙ୍କୁ ସଙ୍ଗେ ଘେନି ସମଦଣ୍ଡ ବାହି ଥାଟଙ୍କୁ ଘେନିଣ ଥୋକେ ଦୂରେ ଅଛି ରହି। ତୁମ୍ଭେ ରାମ ରେବତୀକୁ ବିବାହ ଯେ ହୁଅ ପୃଥିବୀର ଭାରାଭର ନିଶ୍ଚୟ ହେବ କ୍ଷୟ। ଏମନ୍ତ କହି ନାରଦ ଛନ୍ତି ତହିଁ ବସି ରହିବ ତ ରାଜାଚାର ମିଳିଲା କଆସି। ଗଳାରେ ଶ୍ରୀହସ୍ତ ପତ୍ର ଲମ୍ବାଇଣ ଚାର ସୁଧର୍ମା ସଭା ମଧକୟରେ ମିଳି ଧାତିକାର। ହରିବଳ ରାମଙ୍କୁ ସେ ପ୍ରଣାମ କରିଲା ନାରଦ ମୁନିଙ୍କ ପାଦେ ତହୁଁ ପ୍ରଣମିଲା। ଉଗ୍ରସେନ ନୃପତିଙ୍କୁ ନିଉଛାଳି କରି ଶ୍ରୀହସ୍ତ ପତ୍ର ଦେଇଣ କହେ ପୂର୍ବ ପରି। ଗୋବିନ୍ଦ ବୋଇଲେ କାହୁଁ ଓଇଲ ହେ ଦୂତ
ଚାର ବୋଇଲାକ ମୋତେ ପେଶିଲେ ରହିବ ତ। ରେବତୀ ନାମରେ ତାଙ୍କ ଦୁହିତାଏ ଅଛି। ସୁକୁମାରୀ ସୁଲକ୍ଷଣୀ ଅଟଇ ମୃଗାକ୍ଷୀ। ରାଜାଙ୍କ ପଞ୍ଚ ଆତ୍ମା ସେ ସୁନ୍ଦରୀ ଅଟଇ। ଚତୁର୍ଦ୍ଦଶ ପୁରେ ତାକୁ ବରନ ଘଟଇ। ଅନେକ କାଳର ସେ ଅବିବାହିବା ମା। ବହୁ କାଳୁ ପିତା ଘରେ ଅଛି ରାଜଜେମା। କନ୍ୟା ଘେନି ପିତା ବ୍ରହ୍ମ ଲୋକେ ଯାଇଥିଲା। ବ୍ରହ୍ମାଙ୍କ ମୁଖରୁ ରାଜା ବାରତା ପାଇଲା। ଏବେ ସେ କନ୍ୟାକୁ ବିବାହ କରାଇବା ପାଇଁ ପାତ୍ର ମନ୍ତ୍ରୀ ସମଦଣ୍ଡ ଘେନି ଆସେ ବାହି। ଶ୍ଵେତଗିରି ନିକଟରେ ଅମର କାନନ। ତହିଁ ଆସି ରହିଛନ୍ତି ରୈବତ ରାଜନ। ତୁମ୍ଭ ପାଖକୁ ପେଶିଲେ ମୋତେ ଦେଖା ଦେଇ। ମୁଁ ଅଇଲି ତୁମ୍ଭ ପାଶେ ଜଣାଇବା ପାଇଁ। ଆପଣେ ନାରଦ କରେ ଘେନି ଲେଖା ଗୋଟି। ମୁଦ ଭାଙ୍ଗି ପଢ଼ିଲେ କଦେଇ ସୁଧା ଦୃଷ୍ଟି। ପ୍ରଥମେ ଉଭୟ କୂଳ ପ୍ରତି ସମ୍ଭାଷଣ। ତହିଁ ପରେ ଲେଖିଛନ୍ତି ଯଥାବିଧି ମାନ୍ୟ। ତଦନ୍ତେ ପାଠ କରିଲେ କାର୍ଯ୍ୟ ଉପଦେଶ। ଲେଖିଅଛନ୍ତି ରୈବତ ପର୍ବତେ ମୋ ବାସ। ଜନକ ମହାଋଷି ଯେ ଅଟନ୍ତି ମୋ ଭାଇ। ପମିତ୍ର ପାଟ ବଂଶୀ ମୁଁ ଯୁକତେ ଅଟଇ। 184 ପୁତ୍ର ଅଟନ୍ତି ମୋହର। ସଂଗ୍ରାମରେ ଶକତି ସେ ମହାଧୁରନ୍ଧର। ଆମ୍ଭର ଦୁହିତା ନାମ ରେବତୀ ଅଟଇ। ତାହା ସଦୃଶ୍ୟରେ ବର ନ ପାରିଲି କାହିଁ। ସାଇତି ରଖିଥିଲି ମୁଁ ବହୁ ଯୁଗ ଯାଏ। ବ୍ରହ୍ମାଙ୍କ ନିକଟୁ ବାର୍ତ୍ତା ପାଇଲି ଜାଣ ହେ। ଜନକ ଦୁହିତା ସୀତା ରାମଚନ୍ଦ୍ରେ ଦେଲେ। ସେଦିନୁ ଶପଥ ଋଷି ମୋତେ କହିଥିଲେ। ଦ୍ୱାପରେ ଜନମିବେ ଦେବ ହଳଧାରୀ। ତୁମ୍ଭେ ଦୁହିତାକୁ ସମର୍ପିବ ଶୁଦ୍ଧଶାଳୀ। ଏ ମୋହର ସତ୍ୟ ସତ୍ୟ ଅଟେ ଦୃଢ଼ ବାଣୀ। ସମଦଣ୍ଡେ ବର ବେଶେ ଆସିବ ଏ କ୍ଷଣି। ଗଣ ଗନ୍ଧର୍ବ ଦେବତା ଘେନି ଯଦୁବଳ। ବିଳମ୍ବନ କରି ଆସିବଟି ତତ୍କାଳ। ଲେଖାର କଥା ଶୁଣିଣ ପ୍ରଭୁ ଚକ୍ରଧର। ନାରଦ ସହିତେ ହେଲେ ଆନନ୍ଦ ପାର। ମୁନି ବୋଇଲେ ଅନୁକୂଳେ ଚାଲ ଯିବା। ବଳରାମେ ରେବତୀଙ୍କୁ ବିବାହ କରାଇବା। ସାଜ ସମଦଣ୍ଡ ବୋଲି ଆଜ୍ଞା ଦେଲେ ହରି। 7 ବଂଶ ଯାଦବନ୍ତ ଯେଝାରେ ବାହାରି। ବସୁଦେବ ଉଗ୍ରସେନ ସାତ୍ୟକୀ ଅକ୍ରୂର। ଉଦ୍ଧବ ଯେ ଅନାଧୃଷ୍ଟ ଶସ୍ତ୍ରାଜିତ ବୀର। ବୃହଧ୍ୱଜ କୃପ ବର୍ମା ବୃଷଧ୍ୱଜ ମୂଳେ। ସୁରଥ ଆଦି କରିଣ ଯାଦବ ସକଳେ। ଏସନ ଯାଦବ ବୀରେ ରଥନ୍ତ ଆରୋହୀ। ବରଜାତି ବେଶ ଧରି ଉଭାରି ସେ ଯାଇ। ନନ୍ଦୀ ଘୋଷ ଆରୋହଣ କରି ଦେବ ହରି। ମନ ଜାନେ ଜାନ୍ତେ ନାରଦ ଯେ ତପଚାରି। ତାଳଧ୍ୱଜ ଆରୋହୀଣ ବଳଦେବ ସ୍ୱାମୀ। ଆଗୁଆଣି ଥାଟ ଗୋଟା ଚଳାଇ ତକ୍ଷଣୀ। ମୀନକେତନ ଆରୋହୀ ପୁଷ୍ପକେତୁ ଯାନ। କରେ ପଞ୍ଚଶର ଧନୁ ଅଛି ବିଦ୍ୟମାନ। କୋଟି ମଙ୍ଗଳ ମହୁରୀ କୋଟି ଶଙ୍ଖ ଧ୍ୱନି। ହୁଳହୁଳି ଶବଦରେ କମ୍ପଇ ମେଦିନୀ। ନାନା ଛନ୍ଦେ ବାଦ୍ୟମାନ ବାଜେ ଅକଳନା। 7 ବଂଶ ଯାଦବ ଯେ ଏକୁ ଏକ ଜିଣା। 84 କୋଟି ଯାଦବେ ଏକୁ ଏକ ସଜ। ଦିନକର ରଥ ପରି ଦିଶେ ତାଳ ଧ୍ୱଜ। ଦ୍ୱାରକାପୁର ବାୟବ୍ୟ ମୁଖରେ ଚଳିଲେ। ଗୋମତୀ ଦକ୍ଷିଣ କୂଳେ ଧାଟ ଚଳାଇଲେ। ଗୋମତୀ ଦକ୍ଷିଣ କୂଳେ ଥାଟ ଚଳାଇଲେ। ମୋହନ ପର୍ବତ ତଳେ ସ୍ତୁବିସ୍ତୁତ ବନ। ରୁଦ୍ରବାରିଣୀ ପୋଖରୀ ତହିଁ ବିଦ୍ୟମାନ। ସେ ସରୋବର ପାରୁ ସେ 5 ଜୁଣ ଯାଏ। ଅନେକ ଦୀର୍ଘ ପ୍ରତିରେ ଅଛଇ ପଦାଏ। କଣ୍ଟା ଝଣ୍ଟା ବିବର୍ଜିତ ସେହି ଭୂମି ଖଣ୍ଡି। କୁଟା ତୃଣ ନାହିଁ ବୋଲି ଶୁଦ୍ଧ ସୋନ ଗୁଣ୍ଡି।
विश्वशंभु नामे तहि छन्ति लिंग राजा पूर्वे तांकु सची देवी करिथिले पूजा दुर्वासा महर्षि बास करिथिले तहि सेठारु गोमती नदी आसुअछि बहि समस्त यादव सैन्य सेठारे मिलिले रहिब त नरपति तेणु आसुथिले तिनि जुण जाए बाद्य शुभे अप्रमाण मंगल महुरी शंख टमक निशाण लहरी उठन्ते जेन्हे शुभे सिंधु जल तेसन शुभई दुरु सैन्य मुख गोल निकटरे दुई बल भेटा भेट हेले जे जाहारे मान्य करी रथु ओह्लाइले परस्परे पुछा पुछि होइले कुशल बंधु संभावना विधि करती सकल विश्वकर्मा राई आज्ञा देले चक्रधर नबर मंडिण विभा देवी निर्भाकर आखेड़ा रांधेणी घर सोगजा शाल बाण बणिजार हाट पाटणा सकल विभार निमंते लोड़ा जेते जेते विधि कामधेनु कुघेनिण कराइब सिद्धि आज्ञा पाई विश्वकर्मा रचिले सकल विचित्र उआस घोड़ा हाथींकर शाल रहिब त राजांकर सैन्य बल जेते जादवंक आदि तहि रहिले समस्ते रथ गज पदातिक सप्रमित सकले रहिले तहि होइन जे सुस्थ विचित्र मंडणी पूरे पूरे शुद्ध सोन्न हिरासन बई दुर्ज देवांग बसन उपरे सोन कलश चित्र ध्वज उड़े आकाश मंडल कि तारा खसी पड़े लंबंती श्वेत चामर गज दंत हीरा सुवर्ण निर्माण हेतु दिशे अति तोरा गंध चंदन कर्पूर पनीरर पाणी सेवती पाखुड़ा मान सिंचंती से आणी निरंतर मृदु मंद गंध तहि बहे सुरंग पाट झुंपारे पुर शोभा पाए हीरा पगड़े हुंगुल राजे माळ माळ गजदंतर पातिया झलके सुढळ अपूर्व ओळी दुआर अपूर्व गहणा अमर बारसती की निंदे से पाटणा भिक्षुक आदि करिण महा महाराए जे जेड़े भाजन से ही तेड़े घर पाए सुण परीक्ष राजन भरी सुख मुनि इति श्री हरिवंश पुराण ध्वनि अमृत रांधणा मान रांधि सुपकारे लोक मानंकु चर्चा करती जे झारे ब्रह्म क्षत्रि वैश्य शूद्र चारि काति मूले षडरसरे भोजन भुंजंती सकले जण जण करे संचा जे जाहाकु लागी कामधेनु प्रसाद रे जोगांती ता बेगी सबु करी भोजन कुशन पात्र मान विश्वकर्मा निर्मित से अत्यंत घटना कहंतेण अगोचर अति अकलना नाना छंदरे बाजई नाना दिबाजणा अनेक जुगरे रहिब त महाराए जुग अनुरूपे तार वर्धमान काए सत्य जुग लोकंकर एसन व्यवहार अठेण हाथ उत्सर्गरे कले बर त्रेतयारे मानवे जे 14 हाथ उच्च द्वापरे शपथ हाथ अत्यंत सुमंच पाप कर मरु नर माने कଳି जुगे द्वादश अंगुल जानी होइब उत्सर्गे बदयंती सुख मुनि शुण नरनाथ कृष्ण बलदेव सह जादव समस्त मनोहर कानन रे रही जे जाहारे भोजन आदि करिले अति हरसरे सात वंश यादव जे अति महाबल एको एक बलवंत अटंती सबल बलदेवंक विभारे सर्ववर जाति अमृत भोजन पाई हेले तो समति बलराम विभा वार्ता पाई पद्मजोनि तक्षणे मिलिले आसी ब्राह्मण को घेनी
कपिला से 12 ताकू पाई देव हर पार्वती सहित आसी मिली धातिकार वृषभरे आरोहण से देव धूर्जटी संगे छंती रुद्र गण 96 कोटि विनायक नंदी आदि भ्रुकुटी सहिते 11 रुद्र गण कार्तिक समेते 7 कोटि अंतरिक्षे डम्बरु बाजई फुफुकारे सर्प मान गरजिण धाई अनेक संभर्वे स्वामी पार्वती रमण श्रीहरि सन्निधे आसी मिलित तक्षण जमनई रत आउ वरुण कुबेर पवन दिन कर जे चंद्र वैश्वानर तारबार नक्षत्रादि करणर मूले बुध शुक्र बृहस्पति गंधर्व मेले सची आदि करी इंद्र देव हेले सज मिलिले से चढ़ी ऐरावत महागज भृगु भार्गव गौतम मुनि पराशर सनक जे सनातन जैमिनी अंगीर कौस्तुभ ऊर्ध्वरेता जुग आदि मनु बालखिल्या मरीचि जे आउ सायन्तनु जमदग्नि वैवस्वत अंगिरादि मुनि अनेक शिष्य ताहांक संगे छंती घेनी बृहत साम गायन करी बदन रे प्रवेश होइले आसी सर्वे से स्थान रे मुनि मानकर करे कमंडलु अछि अस्तु कल्याण करंती ब्रह्मांकर बत्सी हस्ते कुश बटु पोथी माथे भस्म चिता अतिशय तेजवंत जोगे महाज्ञाता बलदेव रेवतीर विभा वार्ता पाई गोविंद समीपे सर्वे प्रवेशिले जाई जणे जनके मानना करी देव हरि ब्रह्मा रुद्र चंद्र सूर्य ऋषि आदि करी जाहाकु जे सने रूपे करी जेउ विधि जणे जनके चर्चा करी सर्वसिद्धि देश विदेश राजा रे खबर को पाई समस्ते से स्थान को ओइले चलाई हस्तिनाधिपति मान गोविंद नृपति लोहित पिंगल वन नारायण ज्योति भीष्म द्रोण सहित रे आसिले से बाही अनेक उपहार से संगत रे नेई बारुणा नृपति युधिष्ठिर नरपति अनेक आनंदे तहि प्रवेश हंती भीम अर्जुन नकुल सहदेवचारी रथे रथे चढ़िण से गले जे जाहारी विदर्भ देश नृपति भीष्मक राजन अनेक यौतुक घेनी जाए से बहन रथे कौशिक कालिंजन भगदत्त समदंड घेनी आसी मिलिले तुरित मथुरा ठाकुर उग्रसेनकर नाती सुनाम सुत सुरथ नामे सेनापति बड़ई विचक्षण से राजा पुण्य देही रामकृष्ण संगे विद्या पढ़ी थिले सेही बलदेवंक विभारे मिली शीघ्र सती नाना उपहार द्रव्य घेनिण आसंती जेझा अनुरूपे गौरव मान्य कले नबर को आवरीण राजाए रहिले रथ गज समान के करे गणता सुक बोइले शुण हे नृप महारथा देव ऋषि ब्रह्म ऋषि आदि सतमनु गोमाता संगे अछंती सते कामधेनु एक धेनु रे महिमा बहु पुण्य विधि जेते कल्पना करई हुए तेते सिद्धि सभार मध्यरे पुणी सुवर्णर बेदी ता उपरे छामुड़िया आकाश को भेदी स्फटिकर बेदी 5 कोश आयतन मणिमाणिक्य से हुदी से तेजियान धाड़ी धाड़ी रेखा रेखा पंक्ति पंक्ति खंजा गजमती पहला जे दिसे पुंजा पुंजा हीरार चौरा पुणी राजे चौपास मध्याह्न समय जेने आदित्य प्रकाश सहस्र बखरा पुर निर्माण होईछि कुरुबिंदर कलश शोभा पाउछि
सप्त पाताल उत्सर्ग लागे हेमपंती आकाश मार्गरे जेह्ने दिशे चंद्र ज्योति नंदावर्ता कमगज दंतर पितुली हिंगुल हरिताल जे नाना बने झड़ी देवांग झीन बसन उभा तृणालंबे चंद्रबिंदु चिन्ह बसी थाई खंबे खंबे गजमती माणिक्यर रेखा पंती पंती मनोहर मंदिर से अति शोभा पांती इंद्र गोविंद चांदुआ बखरा मूल रे चाहिबा मात्र के जोगी जन मन हरे आपणे जा विश्वकर्मा निर्माणिला बसी 12 पुर परिधि से शोभा राशि धन्य से बलदेवंक विवाहर विधि कहिले कन सरई कोटि जुगावधि छाया मंडपरे विजे कले मंचराए अंतरिक्ष मार्गे रही सर्वदेवताए पांडवंक संगतरे आसंती अर्जुन खंडे दूर ताहांकु देखी भगवान मणिमय सिंहासने बसाइले नेई अर्जुन को घेनी विजे नंदरतनई निस्तरिली बोली कले कोल एही अनुरूपे मान्य करी से सकल एसन रीति देखिण दुर्योधन राय कोपेण कोपा नळे जे कंपे तारकाए मनरे अनेक लज्जा पाई महाबली ओष्ठकंठ तालु सुखी पड़ी जाए काली भीष्म द्रोण अस्वस्थिमा देखी से ही कथा जे जहा अनुरूपरे पाइले कव्यथा एसन समय दूत आसी जणाइला भोदेव विभार बेल निकट होइला बैशाख शुक्ल तृतीया तिथि विधवार रोहिणी नक्षत्र नाम अटइया जर शुभ नामे जोग नाग नामरे करण आज विभा मंगल जे होइब आपण बेल 5 दंडे मिथुनर लग्न जोग रेवती बलदेवंक विभार संजोग विभारे ब्रह्माचार्य होइले आपण बेदीरे विजय जाई कले ऋषिगण संगे सप्त ऋषि बाल खिल्या महाजती आसने बसिले बेदी दक्षिणर कति वसुदेव उग्रसेन सकल सैनी बेदी उत्तर भागरे बसी मान्य घेनी बलराम बसिले पश्चिम भागरे जगन्नाथ विजे कले पार्थ सहित रे रथ गज पदातिक जे जाहार मूले सर्वे रुंड होई बसिले कबेदी तले एसन समय रईब त नरपति प्रवेश होइले आसी देवी पूर्वकति रेवती दुहिता कुसे करी सजबाज बेदीरे विजे करिले जाई महाराज सत्य जुगर मानव अत्युत्सर्ग काए शिर लागी अछि अर्ध आकाशर जाए अष्टविंश हाथ बुरु शाल कले बर पर्वत पराए देखा जाती भयंकर सेही सदृश रेवती देवी पुणी दिशी पिता कन्या दुहे छंती एकत्र रे बसी बेदीर पूर्व भागरे बसंते से जाई दक्षिण नेत्र बुझिले सर्वे शंका पाई थोके उपहास कले थोके गले उठी थोकाए रूप बाहुनी देखी एक दृष्टि थोकाए बोइले हा देखिला तो नाही केहू बोले अबागछ अटंती किएही ए संसारु बाहर जे हांकर काय थोकाए लोक देखिण कले पुणी भय थोकाए मंडित पणे सेहु सुबुद्धिटी बोइले सत्य जुगरे लोक एसनटी जुग अनुरूपे हुआ चरंती सत्य परधने लोभ नाही पर नारी रत हिंसा अपवाद काम क्रोध लोभ मोह वृद्ध जने प्रिय भाव सदा सुख स्नेह सतेक सहस्र वर्ष एहांक आयुष
କଳି କଳ୍ମଷ ନ ପଶେ ହାଙ୍କର ପାଶ। ଅନ୍ଧ ଦରିଦ୍ର ଭିକ୍ଷୁକ କେହି ଜଣେ ନାହିଁ, ଶ୍ରେଷ୍ଠ ମନୁଷ୍ୟ ବୋଲିଣ ପୁରାଣରେ ଲିହି। ବହୁ ପୁଣ୍ୟ କରିଥିଲେ ୟାଙ୍କ ଭେଟ ପାଇ, ଶୌଚ ଉତ୍ସର୍ଗ ନିର୍ମଳ ପୁରୁଷ ଯେହି। ଆବର ବିଶେଷ ଅଟନ୍ତି ନୃପତି, ସପ୍ତ ସିନ୍ଧୁ ମଧ୍ୟରେ ଅଟେ ଅଧିପତି। ଅକ୍ଷୟ ଅଜରାମର ଅନାଦି ପୁରୁଷ, ମହାକଳ୍ପାନ୍ତରେ ନ ଯାନ୍ତି ବିନାଶ। ଅଷ୍ଟାଙ୍ଗ ଯୋଗ ସାଧିଣ ଦେହେ ସର୍ବସିଦ୍ଧି, ନିରଞ୍ଜନ ଦେବ ଏହୁ କାମ କଳ୍ପନିଧି। କରଞ୍ଜ ଦ୍ୱୀପେ କଟକ ୟାଙ୍କ ବିତପନ, ଅଷ୍ଟବସୁ ସଙ୍କତରେ ହୋଇଛନ୍ତି ଜନ୍ମ। ଜନକ ଭ୍ରାତା ୟାଙ୍କର ଅଟଇ ଯୁକତେ, ଅଶେଷ ବ୍ରହ୍ମାଣ୍ଡ ଜିଣି ପାରେ କ୍ଷଣ ମାତ୍ରେ। ଏହି ଦୁହିତାର ପୁଣି ବିବାହ କାରଣେ, ବ୍ରହ୍ମାଙ୍କ ତହିଁକି ପୂର୍ବେ ଗଲେ ବେନି ଜନେ। ବିଧାତା ଏହାଙ୍କୁ କହିଲେ କ ସର୍ବ କଥା, ସେ ଆସି ଏତେ କାଳରେ ଭେଟିଲେ ସର୍ବଥା। ଜନକ ଦୁହିତା ସୀତା ଦେବୀ ନାମେ ଥିଲେ, ତ୍ରେତୟାରେ ରାମଚନ୍ଦ୍ର ତାଙ୍କୁ ବିଭା ହେଲେ। ପ୍ରତ୍ୟକ୍ଷେ ପୁରାଣେ ଶୁଣିଥିଲୁ ଯେଉଁ ବାଣୀ, ପ୍ରତ୍ୟକ୍ଷ ଧାତା ସେ କଥା ଭେଟାଇ ଯେ ଆଣି। ଆଗହୁ ଦୈବ ଏହା କରିଅଛି ସିଦ୍ଧି, ଅନନ୍ତ ବିଭା ଦେଖିବା ଯଥା କର୍ମ ବିଧି। ଥୋକାଏ ବୋଲନ୍ତି ଏତ ସମ୍ଭବ କଥା, ଏସନ କନ୍ୟାର ବିଭା ଅଛି କି ବ୍ୟବସ୍ଥା। ଥୋକାଏ ବୋଇଲେ ୟାଙ୍କୁ ନିର୍ମାଣିଛି ବିଧି, ଆଗହୁ ବଇବ ଯାହା କରିଅଛି ସିଦ୍ଧି। ଅନେକ କାଳରୁ କନ୍ୟା ଅବିବାହୀ ଥିଲା, ଏତେ କାଳେ ଧାତା ବିଭା ଯୋଗ ଘଟାଇଲା। କାହିଁ କରଞ୍ଜ ଦ୍ୱୀପ ଯେ କାହିଁ ଜମ୍ବୁ ଦ୍ୱୀପ, ଅଇଲେ ଅନେକ ଦୂରୁ କାର୍ଯ୍ୟର ସ୍ୱରୂପ। ମହାବିଚକ୍ଷଣ ରହିବ ତ ଦଣ୍ଡଧାରୀ, ଭୂତ ଭବିଷ୍ୟତ ବାର୍ତ୍ତା ଜାଣେ ତଥ୍ୟ କରି। ପୃଥିବୀର ଭାରାଭର ନିବାରଣ ପାଇଁ, ହରିହର ଜାତ ମର୍ତ୍ତେ ନରତନୁ ବହି। ଏହି ବଳରାମ ପ୍ରତ୍ୟକ୍ଷରେ ଶୂଳ ପାଣି, ସେରେବତୀ ଯେ ପ୍ରତ୍ୟକ୍ଷ ଉମା ଠାକୁରାଣୀ। ଶୁଣ ପରୀକ୍ଷ ରାଜନ ଭଣୀ ଶୁକଜତି, ଇତି ଶ୍ରୀ ହରିବଂଶ ପୁରାଣର କୀର୍ତ୍ତି। ଏଥୁ ଅନନ୍ତରେ ଯାଇ ବେଦୀର ଉପରେ, ରେବତୀଙ୍କୁ ଘେନି ରହିବ ତ ନୃପବରେ। ବାଜଇ ଲକ୍ଷେ ମହୁରୀ ଲକ୍ଷେ ଶଙ୍ଖ ଧ୍ୱନି, ଗାବନ୍ତି ମଙ୍ଗଳ ଗୀତ ହିୟ କାମିନୀ। ବ୍ରହ୍ମା ଏ ସାମ ଗାୟନ କରି ଉଚ୍ଚ ସ୍ୱରେ, ଚଣ୍ଡୀ ନୃସିଂହ କବଚ ପଢ଼ି ଯେ ଯାହାରେ। ଗନ୍ଧର୍ବେ ନୃତ୍ୟ ଗୀତ କରି ମଦ ବହି, ଉପାଙ୍ଗ କଂସାଳ ଅଣା ବେଣୀ ବାଦ୍ୟ ବାଇ। ଇନ୍ଦ୍ର ଆଦି କରିଣ ଯେ ସର୍ବଦେବତାଏ, ରାଜବର୍ଗ କ୍ଷତ୍ରି କୁଳ ମର୍ତ୍ତେ ଯେତେ ରାଏ। ବିଭା ସମ୍ଭାର ଦେଖିଣ ହୋଇ ତ ସଚିତ, ଯେ ଯାହାର ପ୍ରଶଂସା କରନ୍ତି ବହୁତ। କଳ୍ପ କଳ୍ପାନ୍ତରେ ଯାହା ଶୁଣିଲା ତ ନାହିଁ, ପ୍ରତ୍ୟକ୍ଷ ନୟନେ ତାହା ଦେଖିଲୁ ଆମ୍ଭେହିଁ। କରଞ୍ଜ ଦ୍ୱୀପ ଲୋକେ ଯେ ସତ୍ୟ ଯୁକେ ଜାତ, ସେ ଆସିଣ ଏତେ ଦୂର ହେଲେ ଉପଗତ। ଆଚାର୍ଯ୍ୟ ବରଣେ ବ୍ରହ୍ମା ବେଦୀ ପରେ ବସି, ଏ ସମୟେ ତାଦୃଶ ଦଣ୍ଡ ବେଳ ଆସି। ଉଭୟ ଗୋତ୍ର କରିଲେ ଧାତା ଉଚ୍ଚାରିଣ, କୁଶ ଘେନିବେନି କର କରିଲେ ବନ୍ଧନ। ମହାମନ୍ତ୍ର ଉଚ୍ଚାରିଣ ବାନ୍ଧି କୁଶ ଗଣ୍ଠି, ଶଙ୍ଖେ ଜଳ ତିଳ ନେଇ ଦେଲେ ପରମେଷ୍ଠି। ତିଳ ତୁଳସୀ ସଙ୍ଗରେ ଭରି ଗଙ୍ଗା ଜଳ, ପୁନରପି ଉଚ୍ଚାରଣ କଲେ ବେନି କୂଳ। ଅନେକ ଯୌତୁକ ଦେଲେ ରଥ ଗଜସ, ସୁବତ୍ସା ସହିତେ ଧେନୁ ଦେଲେ କଶେଷ। ଦାସୀ ପରିବାରି ଗାଈ ସୁନା ରୂପା ତୁଲେ, ରହିବ ତ ରାଜ ଯୌତୁକ ମୋଦ ଭରେ ଦେଲେ। ମଞ୍ଚରୁ ଯେତେକ ଆସିଥିଲେ ଦଣ୍ଡଧାରୀ,
ନାନାବିଧ ଯୌତୁକ ଦେଲେ ଯେ ଯାହାରି। ଯଦୁବଂଶ ନାରୀ ମାନେ ଅର୍ଘ୍ୟ ବନ୍ଦାଇଲେ, ସନକ ସନାତନାଦି ସ୍ତୁତି ପାଠ କଲେ। ଗନ୍ଧର୍ବ ଦେବତା ଗଣ କଲେ ଜୟ ଧ୍ୱନି, ସ୍ତୁତି କଲ୍ୟାଣ କରିଲେ ନାରଦ ଯେ ମୁନି। ଇଦಂ ବାକ୍ୟ ବଦୟନ୍ତି ସୁକ ପୁଣ୍ୟତମା, ହେରା ଯାଏ ବଳରାମ ରେବତୀ ମହିମା। ରେବତୀ କାୟା ଉତ୍ସର୍ଗ ହୋଇଥିଲା ଜାଣି, ବଳରାମ ଦେହ ଲାଗି କ୍ଷୁଦ୍ର ହେଲା ପୁଣି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଦେଖି କରି ତାହା, ବୋଇଲେ ହୋଇଲା କେହ୍ନେହି ରୂପେହା। ଅସୁର ଅଂଶରେ ଯେହୁ ହୋଇଥିବ ଜାତ, ଶରୀର ଅଟଇ ତାର ଅଠେ ହାଇ ହାତ। ଏଡ଼େ ଅଲୋକିତ କଥା ନ ଦେଖି ନୟନ, ବଳରାମ ଦେହ ଲାଗି ହୋଇଗଲା ସାନ। ଅବିବାହୀ କନ୍ୟାଏ ତ ଚନ୍ଦ୍ର ପ୍ରାୟ ଦିଶି, ଦେଖିକରି ମୋହମାନ ହେବେ ବ୍ରହ୍ମ ଋଷି। ଭଲ କନ୍ୟାଏ ପାଳି ନଥିଲେ ରହିବ ତ, ଯାହାକୁ ଯାହା ଘଟଣା କରୁଛି ନିୟତ। ତ୍ରିଭୁବନ ମୋହିନୀଏ ଅତୁଲାଇ ବାମା, ପରମ ମାହେଶ୍ୱରୀଏ ଅଟେ ରାଜଜେମା। ଏ ଯେବେ ସେହି ସ୍ୱରୂପ ଧରି ନଥାନ୍ତା, ଏହାକୁ କେବଳ ଲୋକ ବିବାହ ହୁଅନ୍ତା। ମହାପର୍ବତ ପାରୁ ସେ କେହ୍ନେଗିରି ଶୋଭା, ତେସନ ଏ ଦୁହିଁଙ୍କର ଅଟଇ ଯେ ଆଭା। କହୁଁ କହୁଁ ରୂପ ଗୋଟା ହୋଇଗଲାନ, ଦେବତାଙ୍କ ମାୟା ଏତ ଅଟଇ ପ୍ରମାଣ। ଗଣ ଗନ୍ଧର୍ବ ଦେବତା ଯେତେ ତହିଁ ଥିଲେ, ମଞ୍ଚପୁର ରାଜା ମାନେ ସମସ୍ତେ ଦେଖିଲେ। 7 ବଂଶ 84 କୋଟି ଯଦୁବଳ, ରେବତୀଙ୍କ ମେଷା ରୂପ ଦେଖିଲେ ସକଳ। ବଦୟନ୍ତୀ ସୁକ ମୁନି ଶୁଣ ପରୀକ୍ଷିତ, କୁଶଗ୍ରନ୍ଥିକୁ ଫେଇଲେ ତହୁଁ ଚଉମାଥ। ଲାଜ ହୋମନ୍ତେ ସୂର୍ଯ୍ୟ ଦେବ ଅର୍ଘ୍ୟ ଦେଲେ, ଷଡ଼ରସ ଭୋଜନକୁ ସକଳେ ଭୁଞ୍ଜିଲେ। ବ୍ରହ୍ମା ଆଜ୍ଞା ଦେଲେ ସର୍ବଦେବତାଙ୍କୁ ଚାହିଁ, ସ୍ୱର୍ଗ ମର୍ତ୍ତ୍ୟ ଲୋକ ଆସି ବାହନ ଆରୋହୀ। ରେବତ ନୃପତି ଅଟେ ମହାଗୁରୁ ହଂସୀ, ସତ୍ୟଯୁଗ ମନୁଷ୍ୟ ଏ ଅଟେ ବିଶ୍ୱବାସୀ। ବହୁ ଦୂରରୁ ଆସିଛି କନ୍ୟା ଗୋଟି ଘେନି, କୀର୍ତ୍ତି ରହୁଏ ହାଙ୍କର ସକଳ ମେଦିନୀ। ଅମରପୁର ପରାଏ ଶୋଭାବନ, ରହିବ ତ ପାଟଣା ନାମେ ହେଉଏ ପ୍ରମାଣ। ବଳରାମଙ୍କୁ ଚାହିଁଣ ଭଣି ବେଦ ବର, ଭୋସ୍ୱାମୀ ତୁମ୍ଭେ ଶୁଣି ମା ବାକ୍ୟ ନୀଳାମ୍ବର। ଏ ପର୍ବତ ଗୋଟିତ ବଟେ ଉପକାରୀ, ରହିବ ତ ନାମ ଆଜହୁଁ ହେଉ ଯେ ହାରି। 7 ବଂଶ 84 କୋଟି ଯଦୁବଳ, ବରଷକେ ଏହି ସ୍ଥାନେ ଆସିବେ ସକଳ। ତୁମ୍ଭର ସଖା ସଦର ପାରିଷଦ ଲୋକ, ଘୋଷଯାତ୍ରାକୁ ବିଜୟ କରିବେ ତେକ। ଗଣ ଗନ୍ଧର୍ବ ଦେବତା ସଙ୍ଗେ ସଚିପତି, ଏହି ଯାତ୍ରାକୁ ଆସିବେ ହେ ରେବତୀ ପତି। ବଳରାମ ସନମତ କଲେ ସେ କଥାକୁ, ସର୍ବଦେବତାଙ୍କ ଶ୍ରଦ୍ଧା ବଳିଲା ଯାତ୍ରାକୁ। ସରିଲା 64 ଅଷ୍ଟମଙ୍ଗଳାର ବିଧି, ଯେ ଯାହା ପୁରକୁ ଗଲେ ସର୍ବନୃପ ନିଧି। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ଦେବତାଙ୍କ ମୂଳେ, ଯେ ଯାହା ଯାନ ଚଢ଼ିଣ ଗମିଲେ ସକଳେ। କୃଷ୍ଣ ବଳରାମ ଯଦୁ ବଳ ସଙ୍ଗେ ଧରି, ଦ୍ୱାରକାପୁରେ ବିଜୟ ଶୀଘ୍ର ଯାଇ କରି। କନ୍ୟା ସମର୍ପଣ କରି ରହିବ ତରାଏ, ଆପଣା ରାଜ୍ୟକୁ ତହୁଁ ସମଦଣ୍ଡ ଯାଏ। ପାଦୁକା ମନ୍ତ୍ର ବଳରେ ରଥେ କ ଆରୋହୀ, କରଞ୍ଜ ଦ୍ୱୀପେ ପ୍ରବେଶ ହୋଇଲେ କ ଯାଇ। ଦୁହିତାକୁ ବିଭା ଦେଇ ରାଜା ହୃଷ୍ଟ ଚିତ୍ତ, ଏଠାରୁ ରେବତୀ ବିଭା ହୋଇଲା ସମାପ୍ତ। ଇତି ଶ୍ରୀ ହରିବଂଶ ପୁରାଣର ବାଣୀ, 88 ଅଧ୍ୟାୟ ଥେ ସମାପତ ପୁଣି। ଜୟ ଜୟ କାମ ପାଳ ରେବତୀର ବନ୍ଧୁ,
अपार महिमा तब कृपा जल सिंधु जुग जुग पति तुम्भे परम पुरुष जानाम धरन्ते अंगुहर कल्मष धवल मूर्ति तब श्वेत वनकाए जन्म मरण वर्जित कल्पांतर जाए मस्तकरे शोभा पाए कोटि सप्त फेणी चामर चिकर केश शोभा दिव्य बेणी दक्षिण कनरे मुद्रा बामरे कुंडल नीलवन मेघरे किरबीर मंडल कटिरे झिनसन करे जे हल साजे अष्टांग जोग चिता से देवदेव राजे कोटि कंदर्प स्वरूप काम कल्प निधि अवहेले साधि पारे जेहु अष्ट सिद्धि रेख रूप विवर्जित अटई जाहार अनंत माया धर जे प्रभु विश्वम्बर कल्पतरु स्वरूप रे विजे सिंहासन नाना रतने झटकी बाजे तेज बन्न बांछा कल्पतरु कुटे जे दारुण रूपी स्थावर जंगम कीट पतंगरे व्यापी अशेष महिमा जार कहु न सरई मुकेश कहिबी ताहा नर देह बही से बलराम चरणे कोटि नमस्कार अच्युत दास को भव करिबा उद्धार।